ବନ୍ୟଜନ୍ତୁ ଏବଂ ମଣିଷ ଲଢ଼େଇ ଏବେ ଚାଲିଛି, କାରଣ ଆଖୁ କିଆରିରେ ପଶୁଛି ଭାଲୁ। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବନାଞ୍ଚଳ କୁରୁଡ଼ା ଗାଁରେ, ଯେଉଁଠି ଆଖୁ ଚାଷ ପାଇଁ ପ୍ରସିଦ୍ଧ ଗାଁ କହିଲେ କୁରୁଡ଼ାକୁ ହିଁ ବୁଝାଏ। ଏବଂ ଏଠି ଶହ ଶହ ଚାଷୀ ଏକର ଏକର ଜମିରେ ଆଖୁ ଚାଷ କରିଥାନ୍ତି। ଏବେ ରାତ୍ରି ପାଖାପାଖି 9ଟା ସମୟ ହେବ ଏବଂ ସିଧାସଳଖ ଦୃଶ୍ୟ ଦେଖାଇବୁ ଏଠି କିଭଳି ଭାବରେ ଚାଷୀମାନେ ଅଛନ୍ତି ଏବଂ ଆଖୁ ଚାଷ କରିଛନ୍ତି। ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଏଠି ଚାଷୀମାନେ ଅଛନ୍ତି, ଏମାନେ ଆଖୁ ଚାଷ କରନ୍ତି ଏବଂ ଆଖୁ ଚାଷ କରି ନିଜର ପରିବାରର ଯେଉଁ ଆର୍ଥିକ ମେରୁଦଣ୍ଡ ରହିଛି ତାକୁ ସୁଦୃଢ଼ କରିବା ପାଇଁ ଆଖୁ ଚାଷ କରନ୍ତି ଏବଂ ଭଲ ଦୁଇ ପଇସା ମଧ୍ୟ ପାଆନ୍ତି। କିନ୍ତୁ ଆଜି ସେ ଦୁଇ ପଇସା ପାଇବା କଷ୍ଟକର ହୋଇଯାଇଛି ଏବଂ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ କହିବେ? ଏଠି କେତେ ଦିନ ହେଲାଣି ହାତୀ, ଏଠି କେତେ ଦିନ ହେଲାଣି ଭାଲୁ ଆସୁଛନ୍ତି ଏବଂ ଆପଣଙ୍କର କ'ଣ କ'ଣ ସବୁ କ୍ଷତି କରୁଛନ୍ତି ବିଶେଷ ଭାବରେ? ଭାଲୁ ଆଜ୍ଞା ସବୁଦିନ ସନ୍ଧ୍ୟା 7ଟା ବେଳକୁ କ୍ରସ୍ କରୁଛି ଆମ କୁରୁଡ଼ା ଗ୍ରାମରେ। ମୋ ନାଁ ଆଜ୍ଞା ଦାମୋଦର ସାହୁ, ମୁଁ ଏକର ଏକର ଆଖୁ କରେ। ଭାଲୁ ଆଜ୍ଞା ଆମ ଛୁଆ ପିଲା ସମସ୍ତେ ଆଜ୍ଞା ଏକର ଏକର ଆଖୁ କରାଯାଉ, କିନ୍ତୁ ଆମ ସରକାର କିଛି ଦେଉନାହାନ୍ତି। ଏ ବନ ବିଭାଗ କେଉଁଭଳି ଆସେ ଘୋଡ଼େଇବା ପାଇଁ? ସେ ଆଜ୍ଞା ଆସନ୍ତି ସନ୍ଧ୍ୟାବେଳକୁ ଆସନ୍ତି, ତାପରେ ସେ ଆସିକିରି ନଉଠି ଯାଆନ୍ତି, ସେ କହିଲେ ମିଡ଼ିଆରେ ଦେବେନି। ଆଜ୍ଞା ଏବେ କ'ଣ କହିବେ, ଏଠି ଯେଉଁ ବନ ବିଭାଗ ଆସୁଛି ଏବଂ ଆପଣଙ୍କର ଯେଉଁ ଭାଲୁ ଘୋଡ଼େଇବା କଥା କୁହାଯାଉ ମୂଳୁ କିଛି କରୁନି, ଏବଂ ଆପଣମାନେ ସବୁ କ'ଣ କେମିତି ଭାଲୁକୁ ଘୋଡ଼ାନ୍ତି? ଭାଲୁକୁ ଆଜ୍ଞା ବାଡ଼ି ଠେଙ୍ଗ ଲାଇଟ୍ ନେଇକିରି ପ୍ରତ୍ୟେକ ଲୋକ ଘର ପିଛା ଆସନ୍ତି। ଆପଣଙ୍କୁ ଏବେ କେତେ ଦିନ ହେଲାଣି ଏଭଳି ଏଠି ରହିବାକୁ ପଡ଼ୁଛି ଏବଂ କିଭଳି ଭାବରେ ରହୁଛୁ? ଆଜ୍ଞା କୁଡ଼ିଆ ଦିନକ ଡେଲି କୁଡ଼ିଆ କରି ଆମେ ଆଜ୍ଞା ରହୁଛୁ, ଦୁଇ ମାସ ହେଲାଣି। ଆଜ୍ଞା ଦେଖନ୍ତୁ ଆଉ ଜଣଙ୍କ ପ୍ରତି ଆଜ୍ଞା କ'ଣ କହିବେ, ଆପଣ କେତେ ଜମିରେ ଚାଷ କରିଛନ୍ତି ଏବଂ କେତେ ଆଖୁ ଲଗାଇଛନ୍ତି? ଏବେ ଯେଉଁ ଭାଲୁ କେତେ ମାତ୍ରାରେ ଆପଣଙ୍କର ଜମିର କ୍ଷୟକ୍ଷତି କରିଛି? ଭାଲୁ ଆଜ୍ଞା ଗୁଣ୍ଠେ ପୁରା ସେ ଖାଇକିନା ଭାଙ୍ଗିକିନା ଦଳି ଦେଇଛି। ତାପରେ ଭାଲୁ ଆସିଲେ ମାନେ ସେପଟେ 20-25 ଜଣ, ଏପଟେ 10-12 ଜଣ ଭାଲୁ ଛେକୁଛୁ। ଭାଲୁ ଆଜ୍ଞା ସେ ପଦା ଭିତରେ ପୁରା ରହୁଛି, ଭାଲୁ କୌଣସି ମତେ ସେ ପଦାରୁ ବାହାରୁନି। ଆମେ ଘରକୁ ଗଲା ବାଦେ ଭାଲୁ ପୁଣି ଆସିକିନା ପୁଣି ପଦାରେ ସେ ପୁଣି ଖାଉଛି। ଏ ବନ ବିଭାଗ ଏଠି କ'ଣ କରୁଛି? ସିଏ ଆଜ୍ଞା ଆସୁନାହାନ୍ତି ଟୋଟାଲେ, ଖବର ଦେଲେ ସିଏ ଟୋଟାଲ ଏଠିକି ଆସୁନାହାନ୍ତି। ଆମକେ କହୁଛି ସେ ଭାଲୁ କୁଆଡ଼େ ଗଲା, ଭାଲୁ ତ ପଦା ମଝିରେ ଭାଲୁ ରହିଲା, ସିଏ ତ ପଦାକୁ ଆଉନାହାନ୍ତି, ଖାଲି ରାସ୍ତାରେ ଯାଉଛି ସାର ରାସ୍ତାରେ ଆଜ୍ଞା ସେ ଆସୁଛନ୍ତି। ଏବେ ଯାହା ଚାଷୀମାନଙ୍କର ଅଭିଯୋଗ ରହୁଛି କି ଯେଉଁ ରହିଛି ଭାଲୁକୁ ଓଡ଼େଇବା ପାଇଁ ଯେଉଁ ରହିଛନ୍ତି ବନ ବିଭାଗ, ଏବଂ ବନ ବିଭାଗ ଏଠି ପହଞ୍ଚୁ ନାହିଁ, କେବଳ ରାସ୍ତାରେ ଆସୁଛି, ଯେଉଁଦିନ ଆସୁଛି ରାସ୍ତାରେ ବୁଲୁଛି, ଏବଂ ଚାଷ ଜମିକୁ ଏବଂ ଚାଷୀକୁ କିଭଳି ଭାବରେ ଘୋଡ଼ାଯିବ ଏବଂ ପ୍ରକ୍ରିୟା କ'ଣ ରହିଛି ତାହା ମଧ୍ୟ ଚାଷୀମାନଙ୍କୁ ଜଣାଯାଉନି। ଆମେ ସିଧାସଳଖ ଦୃଶ୍ୟ ଦେଖିବୁ। ଦେଖନ୍ତୁ ଏଇ ଆଖୁ କିଆରି କିଛି ସମୟ ପରେ ଯାହା ଚାଷୀମାନେ କହୁଥିଲେ, କିଛି ସମୟ ପରେ ଏଇ ଆଖୁ କିଆରିରେ ଆସିକି ଭାଲୁ ଏଠି ଯେଉଁ ଆଖୁ ରହୁଥିଲା ଖାଉଥିଲା, ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଏଠି ଆଖୁ କିଆରି ରହିଛି ଏବଂ ଲୋକମାନେ ଏଠି ଜଗିଛନ୍ତି, ଏବଂ ସେ ସିଧାସଳଖ ସେ ଆଖୁ କିଆରିର ଦୃଶ୍ୟ ମଧ୍ୟ ଦେଖାଉଛୁ କି କିଭଳି ଭାବରେ ଏଠି ଆଖୁ ଲୋକ ଜଗିଥାନ୍ତି। ଏବଂ ସିଧାସଳଖ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ କହିବେ, ଆପଣଙ୍କ ଗାଁରେ କେତେ ଚାଷୀ ଆଖୁ ଚାଷ କରିଛନ୍ତି ଏବଂ ଆଖୁ ଚାଷ କରିନା କ'ଣ କେମିତି ରହିଛନ୍ତି? 200 ଲୋକ ପରେ ଆଖୁ କରିଛନ୍ତି, ସବୁ ଠୋବେର ଲୋକ ଜଗୁଛନ୍ତି, ହେଲେ ବି ସକାଳେ ସନ୍ଧ୍ୟା ସକାଳୁ ବି 7ଟା ବେଳକୁ ବି ଯାଉଛି ଭାରି ଭାଲୁ, ସକାଳ ଯାକ ବି ରହୁଛି, ଯେତେବେଳେ ହେଲେ ଯେଉଁ ଆଖୁ ବେଳାରେ ନୁଚିକି ରହୁଛି, ଅନେକ ପ୍ରତ୍ୟେକ ଲୋକର କାହାରି ଆଖୁ ଖାଇନି ବୋଲି ମାନେ ନାହିଁ। ଆମେ କିନ୍ତୁ ଜଗିକିରି ବି ଶୋଇକି ରହୁଛୁ, ମସୁରୀ ଟାଣିକି ବି ରହୁଛୁ, ସେଥିରେ ବି ସେଟା ଭାଲୁ ଆଗରେ ଆଖୁ ବେଳା ଭିତରେ ନୁଚିକି ରହୁଛି। ଆମେ ଠେଙ୍ଗ ବାଡ଼ି ଧରିଲା ହେଲେ କିରା ହେଉଛି, ଭାଲୁ ତ ନଟରେ ନୁଚିକି ରହିଛି। ଦିନେ ଆଇଥିଲା ଆଉ ଆଇଲାନି, କହିଲା ମିଡ଼ିୟମରେ ଛାଡ଼ିବନି, ଫରେଷ୍ଟ ବାଲା ବି ଆଇଥିଲା ଦିନେ ଅଧରାତି ମିଶାଇକିରି ସେ କହୁଛି ଆଇଲେ, କିଛି ଆମକୁ ଯୋଗଦାନ ଦେଲାନି, ଆଉ କେବେ ବି ଆଇଲାନି, କେବେ ବି ସବୁ ଧରିକି ଆସିଥାନ୍ତି ବନ ବିଭାଗ ବୋଲେ କ'ଣ ସବୁ କିଛି ଧରିକି ଆଇନ୍ତି, ମୋଟରସାଇକେଲରେ ଖାଲି ଧରିକି ଆଇକିରି ଗାଁକୁ ଆଇବ, ଗାଁରୁ ସେ ନୋଟିକିରି ସେଯିବ। ଆମେ ଦେଖନ୍ତୁ ଆମେ ସିଧାସଳଖ ପୁଣି ଥରେ ଦୃଶ୍ୟ ଦେଖିବାକୁ ଚାହିଁବୁ କିଭଳି ଭାବରେ ଯେଉଁ ଗ୍ରାମବାସୀ ରହିଛନ୍ତି। ଦେଖନ୍ତୁ ବୁଢ଼ା ମଉସା ଜଣେ ବି ଅଛନ୍ତି, ଯେଉଁ ଯାହାର ବୟସ ପାଖାପାଖି 80 ଖଣ୍ଡେ ହେବ, ସିଏ ମଧ୍ୟ ଆସିଛନ୍ତି। କେବଳ ତାଙ୍କର ଯେଉଁ ଆଖୁ ଚାଷ କରିଛନ୍ତି, ତା ଆଖୁ ଚାଷ କିଭଳି ଭାବରେ ନଷ୍ଟ ହେବନି ଏବଂ ଭାଲୁ କିଭଳି ଭାବରେ ଖାଇବନି ତାକୁ ନେଇକି ବୁଢ଼ା ମଉସା ମଧ୍ୟ ଆସିଛନ୍ତି। କ'ଣ କହିବେ ଆଜ୍ଞା ମଉସା, ଆପଣଙ୍କ ନାଁ କ'ଣ, କେତେ ଜମି ଚାଷ କରିଛନ୍ତି? ଆମେ କରିଛୁ 1 ଏକର। ମୋ ନାଁ ହେଉଛି ଗୌର ଆଜ୍ଞା। ଆଉ ବିଲକୁଲ ଫରେଷ୍ଟ ବାଲା କିଛି ନାହିଁ, କିଛି ବିଲକୁଲ ନାହିଁ, ସବୁଦିନ ଜଗି ଜଗିକିରି ଆମେ ରହିଛୁ ଆଉ।
ଆଜ୍ଞା, ଲୋକଙ୍କର ଅଭିଯୋଗ ହେଉଛି କି ଏଠି ବନ ବିଭାଗ ପହଞ୍ଚି ପାରୁନାହିଁ ଏବଂ ଆଖୁ କିଆରିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ନିଜ ହିସାବରେ ଜଗୁଛନ୍ତି ଏବଂ ଆଖୁକୁ କିଭଳି ଭାବରେ ଅମଳ କରିବେ ଏବଂ ଦୁଇ ପଇସା ବିକିଲେ ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଅଛି। ଏବଂ ଆଉ ଗୋଟେ କ'ଣ କଥା କହିବେ ଆଜ୍ଞା, ଗୋଟେ କଥା କହିବାକୁ ଗଲେ ଏଠି ଯେଉଁ ଆଖୁ ଖାଉଛି ବନ ବିଭାଗ କ'ଣ କ୍ଷତିପୂରଣ ଦେଉଛି? ଆଜ୍ଞା, କିଛି ସାର ଦେଉନାହାନ୍ତି। ମୋର ଆଜ୍ଞା, ମୋ ନାଁ ନେଟୁ ସାହୁ, ମୋର ଚାରି ଗୁଣ୍ଠ କରିଥିଲି, ଚାରି ଗୁଣ୍ଠ ଯାକ ଆଙ୍କୁ ସବୁ ଖାଇଦେଲା, କିଛି ସାହାଯ୍ୟ କରୁନାହାନ୍ତି। ଆଜ୍ଞା ଦେଖନ୍ତୁ, ଆମେ ସିଧାସଳଖ ଦେଖିବୁ ଯେଉଁ ଲୋକମାନେ ଅଛନ୍ତି ନିଆଁ ହୁଳା ଯେଉଁ କହିଲେ ଟାୟାର ଜାଳି ନିଜର ଆଖୁ ଚାଷକୁ କିଭଳି ଭାବରେ ରଖିବେ ଏବଂ ଆଖୁ କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ବିକ୍ରି ହେଲେ ଦୁଇ ପଇସା ପାଇବେ ବୋଲି ଆଶା ରଖାହେଉଛି। ଏବଂ ସିଧାସଳଖ ଆଜ୍ଞା, ଏବେ ଦେଖି କେତେ ସମୟ ହେଲାଣି ଏଠିକି ଭାଲୁ ଆସିଥିଲା, କେତେ ସମୟ ହେଲାଣି ଭାଲୁ ଆସିଥିଲା? ଆଜ୍ଞା ବାଲୁ ଆଜ୍ଞା ଏଇ ରାସ୍ତାରେ କ୍ରସ କରିସାରିଲାନା, ତାକୁ ଆମେ ଭେଟେଲୁ ଗାଁ ମଝିରେ। ଆମେ ଆଜ୍ଞା ପଦାକୁ ଆସିକିନା ପଦାରେ ଆଜ୍ଞା ତାକୁ ଛେକିଛୁ, ସିଏ ବାରି ଭିତରେ ଆଜ୍ଞା ଏଇ ବାରି ଭିତରେ ଆଜ୍ଞା ପଇଛି। ଆମେ ଆଜ୍ଞା 15 ଜଣ ଖଣ୍ଡେ ତାକୁ ଛେକିଛୁ, ବାଲୁ ସିଏ ଭିତରେ କେଉଁଠି ଅଛି ଆଜ୍ଞା ଆମେ ଆଉ ପାଇନୁ। ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ, ଦେଖନ୍ତୁ ଏଇ ଯେଉଁ ରହିଛି ଏଠି ଯେଉଁ ଆଖୁ ଚାଷ ହେଇଛି ଏଇଠି ପାଖାପାଖି ଏକର ଏକର ଜମିର ଚାଷ ହେଇଛି ଏବଂ ଏଇଠି ଭାଲୁ ରହିଥିବା ଯାହା ଲୋକମାନେ ମଧ୍ୟ କହୁଛନ୍ତି, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ବନ ବିଭାଗ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ତାହା ନେଉନାହିଁ ଏବଂ ଆଉ ଗୋଟେ କଥା କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଠି ବନ ବିଭାଗ ଫେଲ୍ ମାରିଛି ଏବଂ ଯେଉଁ ଚାଷୀକୁ ଯେଉଁଭଳି ଭାବରେ ସୁରକ୍ଷା ଦେବା କଥା ତାହା ଦେଇପାରୁନାହିଁ ଏବଂ ଆଗକୁ କିଭଳି ସୁରକ୍ଷା ଦେବ ଏବଂ ଆଖୁ କିଭଳି ବଚିବ ଏବଂ ତାର ନେଇକି ମଧ୍ୟ ଚେଷ୍ଟା କରାହେଉଛି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛି ଏବଂ ଲୋକମାନେ କିଭଳି ଭାବରେ ଏଠି ଇଏ କରୁଛନ୍ତି। ଏବଂ ଆଉ ଗୋଟିଏ କଥା କହିବାକୁ ଗଲେ ଏବେ ବନ ବିଭାଗ କ'ଣ ପଦକ୍ଷେପ ନେବ ଏବଂ ଗାଁରେ କିଭଳି ଭାବରେ ଆଖୁ ସୁରକ୍ଷିତ ରହିବ ଏବଂ ଚାଷୀ କିଭଳି ଭାବରେ ବିକ୍ରି କରି ଦୁଇ ପଇସା ପାଇବ ତାକୁ ନେଇ ଆଶା ଆଶଙ୍କାରେ ରହିଛି। କେବେ ବନ ବିଭାଗ ପଦକ୍ଷେପ ନେବ ତାକୁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।